ରନ୍ଧାରୀ ଆଜ୍ଞା ଯୋଉ କହିଛନ୍ତି ନବୀନ ସରକାରଙ୍କ ସମୟରେ ଏଭଳି ଜଘନ୍ୟ କାଣ୍ଡ ଘଟିନଥିଲା ନବରଙ୍ଗପୁର ଜିଲ୍ଲାରେ। ଆଉ ଏଭଳି ଏକ ଘଟଣା ବିଜେଡି ସରକାରଙ୍କ ମୁଣ୍ଡ ତଳକୁ କରିଦେଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜ୍ଞା, ଏଇ ଘଟଣା କୌଣସି ଜିଲ୍ଲା ପାଇଁ ନାହିଁ, କୌଣସି ଦଳ ପାଇଁ ନାହିଁ, ସମଗ୍ର ମାନବ ଜାତି ପାଇଁ ଗୋଟେ କଳଙ୍କ ଆଉ ଏକ ଲଜ୍ଜା ଅନିନ୍ଦାର ବିଷୟ ଅଟେ। ଆମେ ମଧ୍ୟ ଚାହୁଁଛୁ ଯେ ଦୋଷୀକୁ ଧରାଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆପଣମାନେ ଜାଣିଛନ୍ତି ମୋଦି ସରକାରଙ୍କର ନ୍ୟାୟରେ ବା ମୋଦି ସରକାରଙ୍କର ସମୟରେ ଶାସନରେ ଏଭଳି ହତ୍ୟାକାରୀ ଦୁଷ୍କର୍ମକାରୀ ଅତ୍ୟାଚାରୀଙ୍କୁ କଠୋରରୁ କଠୋର ସଜା ଦିଆଯାଇଛି ବା ଦଣ୍ଡ ମିଳିଛି। ମୁଁ ତ ଗୋଟିଏ ନାରୀ, ସେଇ ହିସାବରେ କହିବି ତାକୁ ଫାଶୀ କିମ୍ବା ଏନକାଉଣ୍ଟର କରାଯାଉ। ଆଉ ଆଜ୍ଞା, ପ୍ରଦୀପ ମାଝୀ ଯୋଉ ମହାଶୟ ଯାହା କହିଛନ୍ତି ତାହା ତାଙ୍କୁ ସଭା ପାଉନାହିଁ। କାରଣ ଗତ ସରକାରରେ କେତେ କେତେ ମହିଳା, କେତେ କେତେ ଶିଶୁଙ୍କୁ ହତ୍ୟା, ଦୁଷ୍କର୍ମ ଏଭଳି ବିଭିନ୍ନ ଜଘନ୍ୟ ଅପରାଧ କରାଯାଇଛି। କେତେ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ଆଉ ତାଙ୍କର ସରକାରରେ ଯୋଉ ଜଘନ୍ୟ କାଣ୍ଡ ମାନେ ହେଇଛି ତାଙ୍କର ନେତାମାନେ ଇନଭଲ୍ଭ ଅଛନ୍ତି। ଯେମିତିକି ମମିତାର କେସ୍ ହଉ, ବେବିନାର କେସ୍ ହଉ, କି ଆମର କୁନ୍ଦୁଲି ପୀଡ଼ିତାର କେସ୍ ହଉ, ସେଠି କେତେ ଜଣ ନେତା ଇସ୍ତଫା ଦେଇଛନ୍ତି, ଆମକୁ ଜବାବ ଦିଅନ୍ତୁ। ଆମେ ଚାହୁଁଛୁ ଦୋଷୀ ତୁରନ୍ତ ଧରାପଡ଼ୁ, ଆମର ସରକାର ବି ଚାହୁଁଛି, ଆମେ ବି ଚାହୁଁଛୁ, କିନ୍ତୁ ଦୟାକରିକି ତାକୁ ରାଜନୀତିକରଣ ନ କରାଯାଉ। ଆଉ ଗୋଟେ ନିଷ୍ପାପ ଶିଶୁର ହତ୍ୟା ହେଇଛି, ତାକୁ ଆମେ ସମସ୍ତେ ମିଶିକି କେମିତି ଦୋଷୀକୁ ଧରିବା, ଆମେ ଦୋଷୀକୁ ଧରିବାରେ ସାହାଯ୍ୟ କରିବା, ଆଉ ତାକୁ କେମିତି କଠୋର ଦଣ୍ଡ ମିଳୁ ବୋଲିକି ଆମେ ଚାହିଁବା। କିନ୍ତୁ ଆକୁ ବସିକି ପ୍ରେସ୍ ମିଟ୍ ରାଜନୀତିକରଣ କରିକି ତାକୁ ଭିନ୍ନ ମଡ଼ ଦଉଛନ୍ତି, ଯୋଉଟା କି ଆମ ଜିଲ୍ଲା ପାଇଁ ମଧ୍ୟ ଗୋଟେ ନିନ୍ଦନୀୟ ବିଷୟ। ଆଉ ଆମର ସରକାର ଏବେ ମାତ୍ର 100 ଦିନ ହେଇଛି, 100 ଦିନରେ କେତେଟା ନାରୀ ଉପରେ ଅତ୍ୟାଚାର ହେଇଛି, ଆଉ ସରକାର ତ କେବେ ଚାହିଁବ ନାହିଁ ହତ୍ୟା ହଉ କହିକିନା। କିନ୍ତୁ ତାଙ୍କର ଯୋଉ 25 ବର୍ଷ ସରକାରରେ କଣ କଣ ହେଇଛି ତାର ରିପୋର୍ଟ ଦେଖାନ୍ତୁ। କେତେ ଥର ତାଙ୍କେ ପୋଷ୍ଟମର୍ଟମ ରିପୋର୍ଟ କୁ ସାର୍ବଜନୀନ କରିଛନ୍ତି, କେତେ ଜଣଙ୍କୁ ଜେଲ ପଠାଇଛନ୍ତି, କେତେ ଜଣ ନେତା ଇସ୍ତଫା ଦେଇଛନ୍ତି, ତାର ଜବାବ ଦିଅନ୍ତୁ, ତାପରେ ତାଙ୍କେ ଆମର ମୁଖ୍ୟମନ୍ତ୍ରୀଙ୍କୁ କହିବେ।